ଦେଖନ୍ତୁ 10 ଦିନର ମୁଁ ଚିଠି ଏବେ ସିନା ଦେଲି। ମୁଁ ବିଗତ ଥର ବହୁତ ଥର ସରକାରଙ୍କୁ ନିବେଦନ କରିଛି, ବହୁତ ଥର ସରକାରଙ୍କୁ ଚିଠି ଦେଇଛି ଏବଂ ଟେମ୍ପୁଲ ଆଡମିନିଷ୍ଟ୍ରେସନକୁ ଦୃଷ୍ଟି ଆକର୍ଷଣ କରିଛି। ସରକାରଙ୍କୁ ବାରମ୍ବାର ଜଣାଇଲା ପରେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ମୁଁ ବାଧ୍ୟ ହୋଇକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲି। ହାଇକୋର୍ଟ ମୋ ପ୍ରେୟାରକୁ ଗ୍ରହଣ କଲେ ଏବଂ ଷ୍ଟ୍ରିକ୍ଟଲି ସେମାନେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ପ୍ରକୃତରେ ବାସ୍ତବ ସ୍ଥିତି କ'ଣ ବର୍ତ୍ତମାନ ରତ୍ନଭଣ୍ଡାରର ଅଛି, ତାକୁ ଯାଞ୍ଚ କରାଯାଉ, ତାକୁ ଖୋଲାଯାଉ, ଖୋଲିକି ତା ଭିତରେ ଦେଖାଯାଉ ଯେ ସେ କିଭଳି ଅବସ୍ଥାରେ ଅଛି। କାହିଁକିନା ଅଲରେଡ଼ି ଆପଣ ଜାଣିଥିବେ ଏଏସ୍ଆଇ ପୂର୍ବରୁ ଗୋଟେ ଚିଠି ଅଲରେଡ଼ି ଦେଇସାରିଛନ୍ତି ଯେ ବର୍ତ୍ତମାନ ବିପଦ ସଙ୍କୁଳ ଅବସ୍ଥାରେ ରତ୍ନଭଣ୍ଡାର ଅଛି, ତେଣୁ ତାକୁ ଖୋଲାଯାଇକି ତାର ତଦାରଖ କରାଯାଉ ଏବଂ ତା ଭିତରେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଅଳଙ୍କାର ଅଛି ସେଇଟା ସବୁ ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି, ସବୁ ଜଗନ୍ନାଥ ପ୍ରେମୀ ଜାଣିବାକୁ ଚାହୁଁଛନ୍ତି ଯେ ମହାପ୍ରଭୁଙ୍କ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ମହାପ୍ରଭୁଙ୍କର କେତେ ଅଳଙ୍କାର ରହିଛି। ଏବଂ ମୁଁ ଚିଠି ଲେଖିଛି 10 ଦିନ ଭିତରେ ଚିଫ୍ ସେକ୍ରେଟେରୀଙ୍କୁ ଯେ ଆପଣ ଯଦି ରତ୍ନଭଣ୍ଡାର ନ ଖୋଲନ୍ତି ବା ଯାଞ୍ଚ ନ କରାଯାଏ ବା ଏଏସ୍ଆଇଆର ମାନେ ଠିକ୍ ଭାବରେ କାମ ନ କରେ, ତେଣୁ ମୁଁ ଅନଶନରେ ବସିବି, ତେଣୁ ମୋର ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣା ଦେଇ ବସିବି। ଗୋଟେ କଥା, ସରକାର କ'ଣ ପାଇଁ ପଛଘୁଞ୍ଚା ଦେଉଛନ୍ତି, କ'ଣ ଏଥିରେ ରହିଛି? ଏତେ ଦିନ ହେଲା ଗୋଟେ କୋର୍ଟ ପ୍ରକ୍ରିୟା ଚାଲିଛି, ତା ସହିତ ଆଇନଗତ ଲଢ଼େଇ ଗୋଟେ ପ୍ରକାର ଚାଲିଛି, ତା ସହିତ ଲୋକଙ୍କର ଦାବି ମଧ୍ୟ ହେଉଛି, 4.5 କୋଟି ଓଡ଼ିଆ ମଧ୍ୟ ଚାହିଁ ବସୁଛନ୍ତି ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନା ଜାଣିବା ପାଇଁ, ସରକାର କାହିଁ ପଛଘୁଞ୍ଚା ଦେଉଛନ୍ତି? ମୁଁ ଧନ୍ୟବାଦ ଦେବି ସରକାରଙ୍କୁ ଯେ ପ୍ରଥମେ ତ ସରକାର ଆଗେ ପୁରୀଟାର ସାମ୍ନା ପୋର୍ସନଟାକୁ ବହୁତ ସୁନ୍ଦର ଭାବରେ ସଜାଇଲେ, ଯେଉଁଟାକି ବହୁତ ଭଲ କଥା, ଆମେ ବି ସେଇଟା ବି ଚାହୁଁଥିଲୁ। କିନ୍ତୁ ବାସ୍ତବ ଜିନିଷ ଯାହା ପାଇଁ ସଜାଯାଉଛି, ଯେଉଁ ଦେଉଳ ପାଇଁ ସଜାଯାଉଛି, ସେ ଦେଉଳ ଆଜି ବିପଦ ସଙ୍କୁଳ ଅବସ୍ଥାରେ ଅଛି, ସେ ଦେଉଳର ଆଜି ଜଗମୋହନ ବିପଦ ସଙ୍କୁଳ ଅବସ୍ଥାରେ ଅଛି, ପାର୍ଶ୍ୱ ଦେବାଦେବୀ ମନ୍ଦିର ବିପଦ ସଙ୍କୁଳ ଅବସ୍ଥାରେ ଅଛି, ରତ୍ନଭଣ୍ଡାର ବିପଦ ସଙ୍କୁଳର ଅବସ୍ଥାରେ ଅଛି, ତେଣୁ ଲୋକଙ୍କୁ ଦେଖାଇବା ବା ଲୋକଙ୍କୁ ଜଣାଇବା ପାଇଁ ବାହାରଟା ଚକାଚକ କରିଦେଉଛନ୍ତି, କିନ୍ତୁ ଅନ୍ତତଃ ମହାପ୍ରଭୁ ଯେଉଁଠି ବିରାଜମାନ, ଯେଉଁଠି ମହା ବଡ଼ ଦେଉଳ ଅଛି, ତା ପାଇଁ ସରକାରଙ୍କର ନିଦ ଭାଙ୍ଗୁନି। ମୁଁ ବୁଝିପାରୁନି ଯେ ରତ୍ନଭଣ୍ଡାର ଖୋଲିଲେ ସରକାରଙ୍କର ଅସୁବିଧା କ'ଣ ହେବ, ସରକାର କ'ଣ ପାଇଁ ଏହାକୁ ପଛଘୁଞ୍ଚା ଦେଉଛନ୍ତି, ସରକାରଙ୍କ କି ସ୍ୱାର୍ଥ ରହିଛି? ଆମେ ଏଠି 4.5 କୋଟି ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ବା ସାରା ବିଶ୍ୱର ସନାତନ ପ୍ରେମୀ ଜାଣିବାକୁ ଚାହୁଁଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ କେତେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି, ତାଙ୍କର ଅଳଙ୍କାର କେତେ ସୁରକ୍ଷିତ ଅବସ୍ଥାରେ ଅଛି ଏବଂ ରତ୍ନଭଣ୍ଡାରର ସ୍ଥିତି ବର୍ତ୍ତମାନ କେମିତି ଅଛି ମୁଁ ଜାଣିପାରୁନି। ସରକାର କାହିଁକି ସରକାରଙ୍କ ନିଦ ଭାଙ୍ଗୁନି, ସରକାରକୁ କାହିଁକି ନିରବ ଦଶଟା ସାଜିଛନ୍ତି? ଭାବୁଛନ୍ତି କି ରତ୍ନଭଣ୍ଡାରଙ୍କ ମାଲିକାନା ସରକାର ବୋଲି ଭାବୁଛନ୍ତି? ଏ କଥା କି ନାହିଁ, ଭୁଲ କଥା, ଏଇଟା ସମ୍ପୂର୍ଣ୍ଣ ଭାବେ ଏଇଟା ହେଉଛି ଜଗନ୍ନାଥଙ୍କର ସମ୍ପତ୍ତି, ଏଇଟା ବଡ଼ଦେଉଳର ସମ୍ପତ୍ତି, ଏଇଟା ସରକାରଙ୍କର କୌଣସି ଆଧାରରେ ହସ୍ତକ୍ଷେପ କରିବାର ନାହିଁ। ଯେହେତୁ ସରକାର ବର୍ତ୍ତମାନ ସରକାରରେ ଅଛନ୍ତି, ତାଙ୍କର ଗୁରୁ ଦାୟିତ୍ୱ ରହିଲା ଟେମ୍ପୁଲ ଆଡମିନିଷ୍ଟ୍ରେସନକୁ ନେଇ, ମ୍ୟାନେଜିଂ କମିଟିକୁ ନେଇ ଏଇଟାକୁ ଖୋଲାଯାଇକି ତଦାରଖ କରାଯାଉ, ତା ବାସ୍ତବ ସ୍ଥିତି ଜଣାପଡ଼ୁ ଯେ ପ୍ରକୃତରେ କିଭଳି ଅବସ୍ଥାରେ ରତ୍ନଭଣ୍ଡାର ଅଛି, ଆଉ ରତ୍ନଭଣ୍ଡାରରେ ମହଜୁଦ ଥିବା ଅଳଙ୍କାର ମହାପ୍ରଭୁ ଜଗନ୍ନାଥର କିଭଳି ଅବସ୍ଥାରେ ଅଛି। ଆପଣ ଦେଖନ୍ତୁ ଏପର୍ଯ୍ୟନ୍ତ ଯେଉଁ ହୀରା କଥା କୁହାଯାଉଛି, କୋହିନୂର ହୀରା କଥା, ଏପର୍ଯ୍ୟନ୍ତ ବି ସରକାର ତା'ର କୌଣସି ପଦକ୍ଷେପ ନେଇନାହାନ୍ତି, ଏପର୍ଯ୍ୟନ୍ତ ବି କୌଣସି ଜିନିଷ ଯାଇନି କେମିତି ମହାପ୍ରଭୁଙ୍କର ସେ ହୀରା ଆସିବ। ତେଣୁ ମଧ୍ୟ ଆମେ ଦେଖିଛୁ 85-87 ଖୋଲା ଯାଇଥିଲା ମସିହାରେ, କିନ୍ତୁ ସେତେବେଳେ ଯଦି ଲଗାତାର ତିନିଥର ଖୋଲାଗଲା, ଏବେ ପାଖାପାଖି ଯେତେବେଳେ 87 ପରେ ଏପର୍ଯ୍ୟନ୍ତ କୌଣସି ସରକାର ଚାହିଁନାହାନ୍ତି ଖୋଲିବା ପାଇଁ, କ'ଣ ରହିଥିଲା ଭିତରେ, ଷଡ଼ଯନ୍ତ୍ର କିଛି ରହିଛି କି? ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ରହିଛି। ଗୋଟେ ପିଲା ଖେଳ ଭଳିଆ କଥା କଲେକ୍ଟର କହିଲେ, ଆପଣ ନିଜେ ଜାଣିଥିବେ ଯେ ଚାବି ହଜିଗଲା, ଗୋଟେ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରର ଚାବି ଯଦି ହଜିଯିବ ତାହେଲେ କ'ଣ, ମାନେ ମୁଁ ବୁଝିପାରୁନି ଏଇଟା କ'ଣ ହେଇପାରିବ। ଜନସାଧାରଣ ସମସ୍ତେ ଏଇ ଜିନିଷ ଜାଣିବାକୁ ଚାହୁଁଛନ୍ତି, ରତ୍ନଭଣ୍ଡାର ଚାବି ହଜିଗଲା, ଇଏ ଗୋଟେ ପ୍ରହର୍ଷଣ ଆଜ୍ଞା ଚାଲିଲା, ଯେହେତୁ ଧର୍ମକୁ ଆଖିଠାର ମାରିଲା ଭଳିଆ ହାଇକୋର୍ଟଙ୍କ ପାଖରେ ଏମାନେ ସବୁ ଭୁଲ ତଥ୍ୟ ରଖିଲେ, କାହିଁକିନା ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିଯିବ, ମାନ୍ୟବର ହାଇକୋର୍ଟ ଜାଣିନେବେ, ସେଥିପାଇଁ ଏମାନେ ଗୋଟେ ବଢ଼ିଆ ରକମ ପିକ୍ଚର ପ୍ଲାନ୍ ତିଆରି କଲେ। ମୁଁ ନିବେଦନ କରୁଛି ସରକାରଙ୍କୁ ଏଇ ଜିନିଷକୁ ବନ୍ଦ କରନ୍ତୁ, ତୁରନ୍ତ ରତ୍ନଭଣ୍ଡାର ଖୋଲନ୍ତୁ, ତା'ର ମରାମତି କାର୍ଯ୍ୟର ତଦାରଖ କରାଯାଉ ଏବଂ ଅଳଙ୍କାର କ'ଣ ଅଛି, କିଭଳି ଭାବରେ ସୁରକ୍ଷିତ ଅଛି କି ନାହିଁ ସବୁ ଜନସାଧାରଣଙ୍କୁ ଜଣାନ୍ତୁ ଏବଂ ମାନ୍ୟବର ହାଇକୋର୍ଟକୁ ପାଖରେ ରିପୋର୍ଟ ଦାଖଲ ହେଉ ଯେ ବାସ୍ତବ ସତ୍ୟାସତ୍ୟ ମାନ୍ୟବର ହାଇକୋର୍ଟ ଜାଣିବେ।